ଦୀର୍ଘ 22 ବର୍ଷର ଯେଉଁ ଗର୍ବ ଅହଙ୍କାର ସରକାର, ବିଜୁ ଜନତା ଦଳ ଯେଉଁ ଅହଙ୍କାର, ଯେଉଁ ଗର୍ବ, ତାର ପ୍ରତିବାଦରେ ଓଡ଼ିଶାବାସୀ ବାସୀ ଆଜି ବିଜୁ ଜନତା ଦଳର ଭ୍ରଷ୍ଟ ଶାସନ ବିରୁଦ୍ଧରେ ରାୟ ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ଆଗାମୀ 2024ରେ ହଟେଇ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେବା ପାଇଁ ଆଜିର ଶୁଭ ସଂକେତ ହେଇଛି। ଧାମନଗରରେ ଯେଉଁ 10,000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ଏହାଦ୍ୱାରା ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥିରୁ ପ୍ରମାଣିତ ହେଉଛି। ଏକ ବାଇ ଇଲେକ୍ସନରେ ସରକାରୀ ଦଳ ଯେଉଁଭଳି ଭାବରେ ଟଙ୍କା, ଅର୍ଥବଳ, ବାହୁବଳ ଖର୍ଚ୍ଚ କରି ବିଜୟ ହାସଲ କରିବ ବୋଲି ଚେଷ୍ଟା କରିଥିଲା, ଆଜି ଧାମନଗରବାସୀ ତାକୁ ପ୍ରତିହତ କରିଛନ୍ତି ଏବଂ ଜଣାଇ ଦେଇଛନ୍ତି ଯେ 22 ବର୍ଷର ଭ୍ରଷ୍ଟ ଶାସନ ବିରୁଦ୍ଧରେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଏହା ଏକ ଶୁଭ ସଂକେତ। ମୁଁ ହେଲା କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ଚାରିଛକ ମଣ୍ଡଳ। ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ବିଜୟ ଉତ୍ସବ ପାଳନ କରୁଛି। ଯେଉଁ ଦିଗବନ୍ତ ନେତା ବିଷ୍ଣୁ ସେଠୀଙ୍କର ପରଲୋକ ପରେ ଧାମନଗରରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ଉପନିର୍ବାଚନରେ ବିଷ୍ଣୁବାବୁଙ୍କର ସୁଯୋଗ୍ୟ ପୁତ୍ର ସୂର୍ଯ୍ୟବଂଶୀ ସୁରଜ 10,000 ଉର୍ଦ୍ଧ୍ୱ ଭୋଟରେ ଆଜି ଜୟଲାଭ କରିଛନ୍ତି, ଯେ କି 2009 ମସିହା ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗଠବନ୍ଧନ ପରେ ଏହା ଭାରତୀୟ ଜନତା ପାର୍ଟିର ପ୍ରଥମ ଉପନିର୍ବାଚନ ବିଜୟ। ତେଣୁ ଆମେ ଅତିମାତ୍ରାରେ ଖୁସି। ଯେଉଁ ବିଜେଡ଼ି ସରକାର ସରକାର ଗଠନ କରିଥିଲା, ଯେଉଁ ନବୀନ ପଟ୍ଟନାୟକ ବିଶ୍ୱାସଘାତ କରିକି ବିଜେପିର ଯେଉଁ ମେଣ୍ଟ ଭାଙ୍ଗିଥିଲା, ଭାରତୀୟ ଜନତା ପାର୍ଟି କି ଆଜି ଲୋକମାନେ ଆଶୀର୍ବାଦ କରିଛନ୍ତି। ଏତେ ଦିନରେ ଆଜି ଲୋକ ବୁଝିଛନ୍ତି ଏବଂ ଏ ନବୀନ ପାଣ୍ଡିଆ ଶାସନକୁ ଅନ୍ତ ଘଟାଇ ନିଶ୍ଚିନ୍ତ ରୂପେ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଧର୍ମେନ୍ଦ୍ର ସାହୁର ମୃତ୍ୟୁରେ ବର୍ତ୍ତମାନ ନିମାପଡ଼ାର ବିଧାୟକ ଯେ ମନ୍ତ୍ରୀ ଅଛନ୍ତି ସମୀର ଦାସ, ସେ ସମ୍ପୃକ୍ତି ଅଛନ୍ତି। ତାଙ୍କର ଅଡ଼ିଓ କ୍ଲିପ୍ ବାହାରିଛି, ଭିଡ଼ିଓ ମଧ୍ୟ ଅଛି ଏବଂ ଆଗାମୀ ଦିନରେ ଏହା କାର୍ଯ୍ୟକାରୀ ହେବ। ଏବଂ ନିମାପଡ଼ାରେ ଯେଉଁ ଅହଙ୍କାରୀ ମନ୍ତ୍ରୀ ଅଛନ୍ତି, ଦୁର୍ନୀତି ଭରା ଭ୍ରଷ୍ଟାଚାର ଏବଂ ତାଙ୍କ ଦଳର ଚେଲା ଚାମୁଣ୍ଡାମାନେ ଏବଂ ମନ୍ତ୍ରୀ ନିଜେ ଯେଉଁ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତି, ତାହା ଆଗାମୀ ଦିନରେ ନିମାପଡ଼ା ଗୋପବାସୀ ତାର ମୁଖା ଖୋଲିଦେବେ ଏବଂ ଶୋଚନୀୟ ପରାସ୍ତ ହେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ନିମାପଡ଼ା ଗୋପର ବିଧାନସଭାରେ ଜିତିବା ସହିତ 2024 ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ। ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଓବିସି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ମୋ ସାଙ୍ଗରେ ଆମ ଚାରିଛକ ମଣ୍ଡଳର ମଣ୍ଡଳ ସଭାପତି କୃଷ୍ଣ ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଆଜିର ବିଜୟ ଉତ୍ସବ ହେଉଛି, ଇଏ ହେଉଛି ସତ୍ୟର ବିଜୟ। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଇଏ ନବୀନ ବାବୁଙ୍କ କଳୁଷିତ ଶାସନ ଉପରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି। 14 ବର୍ଷ ପରେ ବାଇ ଇଲେକ୍ସନ୍ ଜିତିବାର ଗୋଟେ ସଫଳତା ଆଜି ଭାରତୀୟ ଜନତା ପାର୍ଟିକି ମିଳିଛି, ଜନତା ପାର୍ଟିକି ମିଳିଛି। ଭାରତୀୟ ଜନତା ପାର୍ଟି ଆଜିଠାରୁ ଏ ବିଜୟ ଉତ୍ସବ ବୋଧ ହୁଏ ଲାଗୁ ରହିବ 2024 ପର୍ଯ୍ୟନ୍ତ। ଏ ବିଜୟ 2024ର ସରକାର ପାଇଁକି ସଂକେତ ଏବଂ ଏ ବିଜୟର ଶ୍ରେୟ ଆମେ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା, ଭାରତୀୟ ଜନତା ପାର୍ଟିର ବଡ଼ ଭାଇ ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଦେବୁ। ଧର୍ମେନ୍ଦ୍ର ପ୍ରଧାନ ଇଏ ପାର୍ଟି ଏ ବିଜୟ ପାଇଁକି ଶ୍ରେୟ ନେବେ ଏବଂ ଧାମନଗରବାସୀ, ଯାହାକୁ କି ଆଜି ଅର୍ଥ ବଳ ଏବଂ ପ୍ରଶାସନର କଳ, ସରକାର କଳ, ଯାହା କାହାକୁ ଖାତିର ନକରି ଆଜି ସୂର୍ଯ୍ୟବଂଶୀ ସୁରେଶକୁ ଜିତେଇଛନ୍ତି, ସେଥିପାଇଁ ଧାମନଗରବାସୀଙ୍କୁ ଆମେ ନିମାପଡ଼ା ତରଫରୁ, ନିମାପଡ଼ା ମଣ୍ଡଳ ତରଫରୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ।